ସଙ୍କଟରେ ଶୈଶବ, ଅସହାୟ ଲଭଲିଙ୍କୁ ଆଦାନୀଙ୍କ ସହାୟତାର ହାତ। ଭାଗ୍ୟ ସିନା ହତାଦାର କଲା, କିନ୍ତୁ ଭଗବାନଙ୍କ ଭଳି ନାଚାର ଲଭଲିଙ୍କୁ ସହାୟତାର ହାତ ବଢ଼ାଇଛନ୍ତି ଆଦାନୀ ଗ୍ରୁପ ଚେୟାରମ୍ୟାନ ଗୌତମ ଆଦାନୀ। ନିଜର ଏକ୍ସ ହ୍ୟାଣ୍ଡେଲରେ ଗୌତମ ଆଦାନୀ କହିଛନ୍ତି, ଗୋଟିଏ ଝିଅର ପିଲାଦିନକୁ ଏମିତି କେହି ଛଡ଼ାଇ ନେଇପାରିବେନି। ଏତେ କମ୍ ବୟସରେ ଲଭଲି ଓ ତାଙ୍କ ଅଜାମାଙ୍କ ସଂଘର୍ଷ ଦର୍ଶାଉଛି ଯେ ଆମ ଭାରତୀୟ ପରିବାର କେବେ ବି ହାର ମାନେ ନାହିଁ। ଆଦାନୀ ଫାଉଣ୍ଡେସନ ପକ୍ଷରୁ ତାଙ୍କୁ ଉତ୍ତମ ଚିକିତ୍ସା ସୁବିଧା ମିଳିବା ସହ ଅନ୍ୟ ପିଲାଙ୍କ ଭଳି ପାଦରେ ପାଦ ମିଳାଇ ଆଗକୁ ବଢ଼ିବ ଲଭଲି। ଆମେ ସମସ୍ତେ ଲଭଲିଙ୍କ ସହ ଅଛୁ ବୋଲି କହିଛନ୍ତି ଗୌତମ ଆଦାନୀ। ଉତ୍ତରପ୍ରଦେଶର ଲକ୍ଷ୍ମୀପୁର ଖେରିର 10 ବର୍ଷୀୟ ଝିଅ ଲଭଲି, 5ମ ଶ୍ରେଣୀରେ ପଢ଼ୁଥିବା ଏହି କୁନି ଝିଅ ନିଜର ଅଜାଙ୍କ ସହ ରହୁଛି। ମା ମରିଗଲା ପରେ ବାପା ଅନ୍ୟ ଜଣଙ୍କୁ ବିବାହ କଲେ। ପିଲାଟି ଦିନରୁ ଡାହାଣ ଗୋଡ଼ ଏବଂ ହାତ ବଙ୍କା ହୋଇଯାଇଛି, ସେଥିପାଇଁ ଲଭଲି ଅନ୍ୟ ପିଲାଙ୍କ ଭଳି ଖେଳି ବୁଲି ପାରୁନି। ଆଦାନୀ ଫାଉଣ୍ଡେସନ ପକ୍ଷରୁ ସହାୟତା ପ୍ରତିଶ୍ରୁତି ପରେ ଲଭଲି ଓ ତାର ଅଜାଙ୍କ ମନରେ ଆଶାର ସଞ୍ଚାର ହୋଇଛି, ଏଣିକି ଲଭଲି ଅନ୍ୟ ପିଲାଙ୍କ ଭଳି ଖେଳି ବୁଲି ପାରିବ, ସେମାନଙ୍କ ଭଳି ପାଠ ବି ପଢ଼ିବ। କାରଣ ଲଭଲିଙ୍କ ଚିକିତ୍ସା ଏବଂ ପାଠପଢ଼ା ଖର୍ଚ୍ଚ ବୁଝିବ ଆଦାନୀ ଫାଉଣ୍ଡେସନ। ବିଶେଷ କରି ଶିକ୍ଷା, ସ୍ୱାସ୍ଥ୍ୟ ଏବଂ ସ୍କିଲ୍ ଡେଭଲପମେଣ୍ଟ କ୍ଷେତ୍ରରେ କାମ କରୁଛି ଆଦାନୀ ଫାଉଣ୍ଡେସନ। ଦେଶର 19ଟି ରାଜ୍ୟର 5753 ଗାଁରେ ଆଦାନୀ ଫାଉଣ୍ଡେସନର ଉପସ୍ଥିତି ରହିଛି। ବ୍ୟୁରୋ ରିପୋର୍ଟ, ଅର୍ଗସ ନ୍ୟୁଜ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।